ଦ୍ୱିତୀୟ ବିବରଣୀ ତାର 28ର 14ରେ ଲେଖା ଅଛି, "ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ।" ହାଲେଲୁୟା। ପ୍ରଭୁ ତାଙ୍କର ବାକ୍ୟରେ ଆମ ନିମନ୍ତେ ସେ ସୂଚେଇ ଦେଇଅଛନ୍ତି ଯେ ଆମେ ମସ୍ତକ ହେବା, କେବେ ମଧ୍ୟ ଲାଙ୍ଗୁଳ ହେବା ନାହିଁ। ଆମେ ସଦାସର୍ବଦା ଉଚ୍ଚ ସ୍ଥାନରେ ରହିବା, ଉପରିସ୍ଥ ହେବା, କେବେ ନୀଚସ୍ଥ ହେବା ନାହିଁ। ଆଉ ଯେତେବେଳେ ଆମେ ପରମେଶ୍ୱରଙ୍କ ଆଜ୍ଞା ମାନିଥାଉ, ପରମେଶ୍ୱରଙ୍କର ବାକ୍ୟରେ ଆମେ ଚାଲିଥାଉ, ପରମେଶ୍ୱରଙ୍କର ଶକ୍ତିରେ ଆମେ ନିଜକୁ ସଂଶ୍ଳିଷ୍ଟ କରିଥାଉ, ସେତେବେଳେ ପରମେଶ୍ୱର ଆମକୁ ମସ୍ତକ କରିଥାନ୍ତି, କେବେ ମଧ୍ୟ ଆମକୁ ଲାଙ୍ଗୁଳ କରିବେ ନାହିଁ। ସେ ତାଙ୍କର ବାକ୍ୟ ସତ୍ୟ ବାକ୍ୟ, ଜୀବନ୍ତ ବାକ୍ୟ। ତେଣୁ ଆସନ୍ତୁ, ନିଜ ନିଜକୁ ଆମେ ପ୍ରସ୍ତୁତ କରୁ ଏବଂ ତାଙ୍କର ଆଜ୍ଞାବହ ହେଉ ଏବଂ ସଦାସର୍ବଦା ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ଯେପରି ଆମେ ଉପରିସ୍ଥ ହେବା, ସେଥି ନିମନ୍ତେ ନିଜକୁ ପ୍ରସ୍ତୁତ କରୁ। ଆମେନ୍।